କିନ୍ତୁ ସେଇ ଯେଉଁ ଫଟୋଟା ପୁଚକି ଗାଲିରେ ଯେଉଁଟା ଥିଲା ସେଇଥିରେ ଯେଉଁ ଫଟୋରେ ଆପଣମାନେ ରାଉଣ୍ଡ କରି ରଖିଥିଲେ ସେ ଫଟୋଟା ଦେଖିଲା ପରେ ମୁଁ ଜାଣିଗଲି ଯେ ଆଚ୍ଛା ଇଏ ବୈରାଗୀ ମାନେ ମୋତେ ଯେଉଁଟା ଭଲ ଲାଗେ କାଜୁ ଭଲ ଲାଗେ ସେ ସେଇଟା ମନେ ରଖିଛି ଆଉ ସେଇଟା ବି ନେଇକି ଆସିଥିଲେ ସେ ଖୁସି ଲାଗିଲା ବହୁତ ଖୁସି ଲାଗିଲା ବିକଜ୍ ପାଖାପାଖି 27-28 ବର୍ଷ ପରେ ବୈରାଗୀ ସାଙ୍ଗରେ ଦେଖା ହେଲା ତେଣୁକରି ମୋଷ୍ଟ ପ୍ରୋବାବ୍ଲି ମୋର ଯେଉଁଟା ଫାର୍ଷ୍ଟ ପିକ୍ଚର ଥିଲା ରିଲିଜ ହେଇଥିଲା ପଥର ଖସୁଛି ବଡ଼ ଦେଉଳୁ ତା ଦେହରେ ଗୋଟେ କଲେଜ ସଙ୍ଗ ଥିଲା ମୁଁ ଯେଉଁଟା ବୈରାଗୀ ଯେତେବେଳେ କହିଲା ତାର ଇଣ୍ଟରଭ୍ୟୁରେ ସେଇଠି ମୁଁ ଯେତେବେଳେ ଶୁଣିଲି ଯେ ପଥର ଖସୁଛି ବଡ଼ ଦେଉଳୁ ତା ମାନେ ଆମର ଗୋଟେ କଲେଜ ସଙ୍ଗ ଥିଲା ଗିଲି ଗିଲି ବମ୍ ବମ୍ ଗୁଲୁଗୁଲା ବମ୍ ସେଇଟା ସଙ୍ଗୀତ ମହାବିଦ୍ୟାଳୟରେ ହେଇଥିଲା ସେତେବେଳେ ବି ବୈରାଗୀ ତା ମାନେ ମୋର ଫାର୍ଷ୍ଟ ପିକ୍ଚର ଯେଉଁଟା ରିଲିଜ ହେଇଛି ସେବେଠୁ ନେଇକି 96 ପର୍ଯ୍ୟନ୍ତ ହି ୱାଜ୍ ଦେୟାର ତାପରେ ହୁଏତ ପଇସା ପତ୍ର ଏଇସବୁର ଯେଉଁଟା ଥିଲା ସେତେବେଳର ଅସୁବିଧା ତ ଥିଲା ସେ ସମୟରେ ତେଣୁକରି କିଛି ଲୋକ କଣ୍ଟିନ୍ୟୁ କରିପାରିଲେ କିଛି ଲୋକ କଣ୍ଟିନ୍ୟୁ କରିପାରିଲେନି ପ୍ରଫେସନ୍ ଭାବରେ ଯେଉଁଟା ବୈରାଗୀ କେସ୍ରେ ହେଲା କିନ୍ତୁ ବୈରାଗୀର କ୍ଷେତ୍ରରେ ପ୍ରଫେସନ୍ ବଦଳିଗଲା କିନ୍ତୁ ଯେଉଁଟା ଭଲ ପାଇବାଟା ଥିଲା ସେଇଟା ଆଜି ପର୍ଯ୍ୟନ୍ତ ତା ଭିତରେ ବଞ୍ଚିକି ରହିଛି ସୋ ଦେଖିବା ଆଗକୁ କ'ଣ ହେଉଛି ଆପଣ ମୋତେ ମୋର ୱାଇଫ୍ ମାମା କହିଲେ ମୋତେ ଯେ ଏମିତି ଗୋଟେ ୟୁଟ୍ୟୁବରେ ଆସିଛି ହଁ ଦିଦି କହିଲେ ମୋତେ ବୁଝିପାରିଲୁ ତ ସେ କହିଲେ ଯେ ଏମିତି ଗୋଟେ ଆସିଛି ମୁଁ କହିଲି କ'ଣ ଆସିଛି କହିକି ମୋତେ ସେ ଦେଖେଇଲେ ସେଇଟା ଫୋନ୍ରେ ଦେଖେଇଲେ ସେଇଟା ମୁଁ ଦେଖିଲା ପରେ ସେଇଠୁ ଫଟୋ ଯେତେବେଳେ ଦେଖିଲି ସେତେବେଳେ ଇଏ ଟିକେ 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 ଦାଢ଼ି ରଖୁଥିଲା ଦାଢ଼ି ଆଉ ନିଶ ଏହାର ରହୁଥିଲା ହଁ ସେ ସମୟରେ ହଁ ନାଚ ବି ଭଲ ଭଲ ନାଚୁଥିଲେ ତ ସେଥିପାଇଁ ମୁଁ ସେଇଠି ଯେତେବେଳେ ଫଟୋଟା ଦେଖିଦେଲି ମୁଁ ସେଠୁ କହିଲି ଆରେ ହେଇ ଆଚ୍ଛା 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 ଏବେ ସେ ଫେସ୍ ଏ ଫେସ୍ ପୁରା ବଦଳି ଯାଇଛି ସେ ଫଟୋକୁ ମୁଁ ଚିହ୍ନିଗଲି କିନ୍ତୁ ଏଇଟା ଯଦି ମୋତେ ଡାଇରେକ୍ଟ କହିଥାନ୍ତେ ମୁଁ ଜାଣିପାରିନଥାନ୍ତି କିନ୍ତୁ ସେଇ ଯେଉଁ ଫଟୋଟା ପୁଚକି ଗାଲିରେ ଯେଉଁଟା ଥିଲା ସେଇଥିରେ ଯେଉଁ ଫଟୋରେ ଆପଣମାନେ ରାଉଣ୍ଡ କରି ରଖିଥିଲେ ସେ ଫଟୋଟା ଦେଖିଲା ପରେ ମୁଁ ଜାଣିଗଲି ଯେ ଆଚ୍ଛା ଇଏ ବୈରାଗୀ ମାନେ ବୈରାଗୀ ନାଁ ମୋର ଏତେ ମନେ ନଥିଲା କିନ୍ତୁ ଯେତେବେଳେ ମୁଁ ଦେଖିଲି ଫଟୋଟାକୁ ଫଟୋରୁ ଆଇ କୁଡ୍ ରେକଗ୍ନାଇଜ୍ କାହିଁକିନା ସେଠି ସେ ବି ଥିଲା ତାପସ ବି ଥିଲା ତ ସାଇଡ଼୍ରେ ଜଗୁ ଜିତୁ ଏମାନେ ସମସ୍ତେ ସେଇଠି ଥିଲେ ସେଇ ଲାଇନ୍ରେ ଫ୍ରଣ୍ଟ ଲାଇନ୍ରେ ମୋ ପଛପଟେ ଗୋଟେ ଚେକ୍ ପିନ୍ଧିକିରି ଥିଲା ଜଗୁ ଆଉ ଗୋଟେ ମଷ୍ଟର୍ଡ କଲର୍ ପିନ୍ଧିକି ସେ ଥିଲା ତାପସ ଥିଲା ହଁ ସେ ସେମାନେ ସବୁ ଥିଲେ ସେତେବେଳେ ସେମାନେ ଏକାଠି ଗୋଟେ ଗ୍ରୁପ୍ ଏମାନଙ୍କର ସୋ ନାଚୁଥିଲେ ତ ସେଇଠି ମୁଁ ଚିହ୍ନିଗଲି ଯେ ଆଚ୍ଛା ଆଚ୍ଛା ଏମାନେ କହିଲେ ନାଇଁ ନିଜ ପ୍ରଫେସନ୍ ନାହିଁ ପରିସ୍ଥିତିରେ ଗୋଟେ ପ୍ରଫେସନ୍ କରିବାକୁ ପଡ଼ିଛି ବଟ୍ ଗୋଟେ ଜିନିଷ କହିବି ଯେ ଯାହା ବି ହଉ ଯେତେ କଷ୍ଟ ଆସିଲେ ବି ଅଲଗା ବାଟରେ ନ ଯାଇକି ଯେଉଁଟା ଆମେ ସର୍ଟକଟ୍ କହୁ ସେମିତିରେ ନ ଯାଇକି ଆଜି ସେ ପରିଶ୍ରମ କରୁଛି ରୋଜଗାର କରୁଛି ତା ପରିବାରକୁ ସେ ଚଳାଉଛି ଆଣ୍ଡ ସମ୍ମାନର ସହିତ ସେଥିପାଇଁ ମୋର ସମ୍ମାନ ମୋର ଭଲ ପାଇବା ୟା ପ୍ରତି ଅଛି ଆଉ ଯଦି ଗୋଟେ ଅପରଚୁନିଟି ମିଳେ ପୁଣି ବୈରାଗୀକୁ ନେବା ପାଇଁ 100% 100% ନେବେ ପୁଣି ଆଉ ଥରେ ଆପଣ 100% କରିବ କାହିଁ କରିବନି ସେ ମୁଁ କହିଲି ନା ଦେଖିକିରି ତା ଭିତରର ଯେଉଁ ଭଲ ପାଇବାଟା ନାଚ ପ୍ରତି ଥିଲା ଆଜି ବି ସେଇଟା ବଞ୍ଚିକି ରହିଛି ସେଇଟା ବହୁତ କମ୍ ଲୋକଙ୍କ ପାଖରେ ଦେଖାଯାଏ ଯେହେତୁ ପ୍ରଫେସନ୍ ବଦଳିଗଲା ତ ଲୋକ ତାଙ୍କର ପ୍ୟାସନ୍କୁ ବି ଛାଡ଼ି ଦିଅନ୍ତି ସେ ଭିତରେ କିନ୍ତୁ ବୈରାଗୀ କ୍ଷେତ୍ରରେ ସେ ପ୍ୟାସନ୍କୁ ଛାଡ଼ିନି ସେ ସୋ ସେଇଟା ସବୁଠୁ ବଡ଼ କଥା କେତେ ବର୍ଷ ପରେ ଦେଖାହେଉଛି ଆଣ୍ଡ ଆମେ ଯେତେବେଳେ ବି ବୈରାଗୀକୁ ପଚାରିଲେ ମୁଁ କହିବାଟା ହୁଏତ ଶୋଭା ପାଇବନି ବଟ୍ ଆମେ ସବୁବେଳେ କେବେ ଆମ ଭିତରେ ଗୋଟେ ସେ ଗୋଟେ ବ୍ୟାକ୍ଗ୍ରାଉଣ୍ଡ ଡ୍ୟାନ୍ସର୍ ଥିଲା ବ୍ୟାକ୍ଗ୍ରାଉଣ୍ଡ ଆର୍ଟିଷ୍ଟ ଥିଲା କି ଆମେ ହିରୋ ଥିଲୁ ଏମିତି ଆମ ଭିତରେ କେବେ ସମ୍ପର୍କ ହିଁ ନଥିଲା ସେଇଟା ସବୁବେଳେ ଏକାଠି ବସିବା ଏକାଠି ମସ୍ତି କରିବା ମଜା କରିବା ଖାଇବା ପିଇବା 15 ଦିନ ସବୁଗୁଡ଼ାକ ଆମେ ଏକାଠି କରୁଥିଲୁ କେଉଁଟା ନାଇଁ ମୋତେ ଯେଉଁଟା ଭଲ ଲାଗେ କାଜୁ ଭଲ ଲାଗେ ସେ ସେଇଟା ମନେ ରଖିଛି ଆଉ ସେଇଟା ବି ନେଇକି ଆସିଥିଲେ ସେ ସେଥିରୁ ଖାଇଲେ।